ଧୁମଧାମରେ ଚାଲିଛେ ଗଜଲକ୍ଷ୍ମୀ ପୂଜା, ଜମୁଛେ ପୂଜା ବଜାର। ଗଜଲକ୍ଷ୍ମୀ ପୂଜା ଲାଗି ସଜେଇ ହେଇଛେ ରେଡ଼ାଖୋଲ ସହର, ଗାଁ ଗାଁରେ ଜମୁଛେ ଲକ୍ଷ୍ମୀ ପୂଜାର ମାହୋଲ। ସିଆଡ଼େ ସୋନପୁରେ ବିଲ୍ ମାଆଙ୍କର ଦର୍ଶନ ସଙ୍ଗେ ମୁରାସୁର ଦରବାରରେ ମଜା ନେଉଛନ୍ ଦର୍ଶକମାନେ। ଦେଖୁନି ରିପୋର୍ଟ। ଧୁମଧାମରେ ଚାଲିଛେ ଗଜଲକ୍ଷ୍ମୀ ପୂଜା, ଜମୁଛେ ପୂଜା ବଜାର। ଦିନ ଯେତ୍କି ଯାଉଛେ ଭକତଙ୍କର ଭିଡ଼ ସେତ୍କି ବଢ଼ୁଛେ। କିଏ ସାଙ୍ଗମାନଙ୍କର ସଙ୍ଗେ ତ କିଏ ପରିବାର ସଙ୍ଗେ ଆଇକି ପୂଜା ବୁଲୁଛେ। ଇଦୁରୁ ସେଉଛେ ରେଡ଼ାଖୋଲର, 10 ଦିନ ଧରିକରି ମଣ୍ଡପରେ ପୂଜା ପାଇବେ ମା। ରେଡ଼ାଖୋଲର ଭିନ୍ ଭିନ୍ ଅଞ୍ଚଳରେ 18ଟା ପୂଜା ମଣ୍ଡପରେ ପୂଜା ପାଉଛନ୍ ମା ଗଜଲକ୍ଷ୍ମୀ। ଆଜିକେ 60 ବର୍ଷ ହେବା ଗୋଟେ ଫଟୋକେ ନେଇକି ମୂଲ ହେଇଥିଲା ରେଡ଼ାଖୋଲର ସବୁନୁ ପୁରୁଣା କୈଥ ସାହି ପୂଜା ମଣ୍ଡପ। ସେ ସମୟନୁ ଆଜ ତକ୍ ସହରରେ ଗଜଲକ୍ଷ୍ମୀ ପୂଜା ଚାଲିଛି। ଇ ବଛର ଡିଜେ ସାଉଣ୍ଡ ସଙ୍ଗେ ଭସାଣୀ ଯାତ୍ରାକେ ନିଷେଧ କରିଛେ ପ୍ରଶାସନ। ମା ଗଜଲକ୍ଷ୍ମୀ ହେଉଛନ୍ତି କୁମାରୀ ବା କୁମାରୀ ପୂଜନ ଆରମ୍ଭ ହୋଇ ସେଦିନ କଳସଯାତ୍ରା ଆରମ୍ଭ ହୁଏ। କଳସଯାତ୍ରା କରି ସମସ୍ତ ଶ୍ରଦ୍ଧେୟ ଭକ୍ତମାନେ ଯାଆନ୍ତି, ମାଆ ମାନେ ଯାଆନ୍ତି, ସମସ୍ତେ କଳସଯାତ୍ରା କରି କଳସକୁ ଆଣନ୍ତି। ଏଇଟା ଜଳଘାଟରୁ ଅଣାଯାଏ କଳସ। ତା'ପରେ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ସୂର୍ଯ୍ୟ ପୂଜା ଠାରୁ ମା ଲକ୍ଷ୍ମୀଙ୍କର ଷୋଡ଼ଶ ପ୍ରଜାର ପୂଜା, ଗର୍ଜାଦି ଅଷ୍ଟାଧିପାତଗଣ ପୂଜା, ଇନ୍ଦ୍ରାଦି ଅସ୍ତିକପାଳ ପୂଜା, ନବଗ୍ରହଙ୍କର ପୂଜା, ଏଇଭଳିଆ 10 ଦିନ ବ୍ୟାପୀ ଚାଲି ରହେ। ସବୁ ଜାଗାରେ ବହୁତ ଜାକଜକମରେ ସବୁ ହୁଏ। ଲୋକ ବହୁତ ଜମନ୍ତି, ବନ୍ଧୁବାନ୍ଧବ କୁଣିଆ ମୈତ୍ର ବି ଆସନ୍ତି, ଆଉ ନାଚ ଗୀତ ବି ହୁଏ। ସନ୍ଧ୍ୟା ହେଲେ ଲୋକମାନେ ବହୁତ ଭିଡ଼ ଗହଳି କରନ୍ତି। ଆମର ହେଉଛି ପ୍ରଥମ ପେଣ୍ଡାଲ କୈଥ ସାହି, ଆଉ ବହୁତ ପୁରୁଣା 55-60 ବର୍ଷ ପାଖାପାଖି ହେଇଯିବ। ସେତେବେଳେ ଚାନ୍ଦା 4 ଅଣା 10 ପିସା 8 ଅଣା ଏଇଭଳିଆ ଚାନ୍ଦା ହେଉଥିଲା। ଫଟୋରେ ପୂଜା କରିକି କୀର୍ତ୍ତନ ଫିର୍ତ୍ତନ କରିକିରି ଜଷ୍ଟ ପୂଜା ଆରମ୍ଭ ହୋଇଥିଲା। ତାପରେ ବୁଢ଼ାମାନେ ହେଠୁ ନାଇଁ ପିଲାମାନେ କ'ଣ କରିବ, ବୁଢ଼ାମାନେ ହେଠୁ କଲେ। ତାପରେ ଧୁମଧାମରେ ହେଲା, ଅପେରା ହୁଏ, ପାଲା ହୁଏ, ସବୁ ପ୍ରକାର ହୁଏ। ସେନ୍ତା ଇଦୁରୁ ସେଉଛେ ସୁବର୍ଣ୍ଣପୁର ଜିଲ୍ଲା ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜାର। ପୂଜା ମଣ୍ଡପ ନୁ ଦୋକାନ ବଜାର ତକ୍ ସବୁନେ ଭିଡ଼ ବନେ। ଧୁମଧାମରେ ମା ଧନଯାତ୍ରୀଙ୍କର ପୂଜା ହେବାର ସଙ୍ଗେ ପୌରାଣିକ କଥାନିକେ ନେଇକି ହେଉଛେ ମୁରାସୁର ଦରବାର। ଆର୍ ଇଟାକେ ଦେଖ୍ବା ଲାଗି ଡେର ରାଏତ ହଜାର ହଜାର ଦର୍ଶକ ଭିଡ଼ ଜମିଥିବାର ବିଲ୍ ଦେଖ୍ବାକେ ମିଳିଛି। ବହୁତ ବଢ଼ିଆ ଯାତ୍ରା ଆସି ନାଚ ଗୀତ ସାଙ୍ଗେ ବହୁତ ଜିନିଷ ଦେଖ୍ବାକେ ମିଳୁଛେ। ଆଉ ମାନେ ମୀନା ବଜାର ଆସିଛେ ବି ସବୁଆଡ଼େ ବୁଲାବୁଲି କରିକି ବହୁତ ଖୁସି ଲାଗୁଛେ। ଏଠାରେ ଭାଇଚାରା ସୃଷ୍ଟି କରାଯାଇଛି। ଏ ଅଞ୍ଚଳର ସମସ୍ତ ଭାଇମାନେ, ସମସ୍ତ ଦର୍ଶକମାନେ ଏକତ୍ରିତ ହୋଇ ଅଞ୍ଚଳରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି। ଏବଂ ଆମେ ଯେଉଁ ମୁରାସୁର ଦରବାର ପ୍ରଦର୍ଶନ କରୁଛୁ, ଏଥିରେ ଲୋକମାନଙ୍କୁ ଆମେ ଏଇ ମେସେଜ ବା ଏଇ ଶିକ୍ଷା ଦେବା ପାଇଁ ଚାହୁଁଛୁ, ଧର୍ମର ଜୟ ଏବଂ ପାପର କ୍ଷୟ। ଫି ବଛର ବନେ ଜାକ ଜକମତି ହେଉଛେ ଗଜଲକ୍ଷ୍ମୀ ପୂଜା। ଇଥର ଫିଲ୍ କେନ୍ତା ଶାନ୍ତି ଶୃଙ୍ଖଳାରେ ପୂଜା ସରବା, ସେଥିଲାଗି ପୁଲିସ ଆର୍ ପୂଜା କମିଟି ଆଡ଼ୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ରେଡ଼ାଖୋଲନୁ ଶଙ୍କର ପୃଷ୍ଟି ଆର୍ ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।